ଫ୍ରେଣ୍ଡସ୍, ଆପଣଙ୍କ ଆଖପାଖ ଏରିଆରେ ଚୋରି ହେଉଥିବାର ଆପଣ ଦେଖିଥିବେ ଅବା ଶୁଣିଥିବେ ନିଶ୍ଚୟ। ସେଥିରୁ କିଛି ଚୋରମାନେ ଏତେ ମୂର୍ଖ ହୋଇଥାନ୍ତି କି ଯଦି ଆପଣ ସେମାନଙ୍କୁ ଚୋରି କରିବାର ଦେଖିଦେବେ ତ ହସି ହସି ଗଡ଼ିଯିବେ। କିନ୍ତୁ ସବୁ ଚୋର ମୂର୍ଖ ହୋଇନଥାନ୍ତି। ଆପଣଙ୍କ ଆଖପାଖେ କିଛି ଏମିତି ଚାଲାକି ଚୋର ମଧ୍ୟ ବୁଲିଥାନ୍ତି, ଯିଏ ଆପଣଙ୍କୁ କେବେ ଚୁନା ଲଗାଇଦେବ, ଆପଣ ଜାଣି ମଧ୍ୟ ପାରିବେନି। ଆଜିର ଏହି ଭିଡ଼ିଓରେ ଏମିତି ହିଁ କିଛି ଚୋରମାନଙ୍କ ଭିଡ଼ିଓ ଆପଣଙ୍କ ପାଇଁ ଅଣାଯାଇଛି, ଯାହାକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦିଲ୍ଲୀରେ ଚୋରମାନେ ଚୋରି କରିବାର ଏକ ନୂଆ ଫର୍ମୁଲା କାଢ଼ିଛନ୍ତି। ଚୋରମାନେ ଏବେ ଚାଲୁଥିବା ବାଇକ୍ରୁ ସାମାନ ଚୋରି କରିଥାନ୍ତି। ଏହି ଭିଡ଼ିଓକୁ ଦେଖିକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ଜଣା ମଧ୍ୟ ପଡ଼ିବନି କି ଆପଣଙ୍କ ସାମାନ କେବେ ଚୋରି ହୋଇଗଲା। ଏହି ରୋଡ଼ରେ ବହୁତ ଟ୍ରାଫିକ୍ ଥାଏ, ଯାହାର ଫାଇଦା ଚୋରମାନେ ବହୁତ ଭଲ ଭାବେ ଉଠାଇଥାନ୍ତି। ଭିଡ଼ିଓରେ ଦେଖିପାରୁଥିବେ କି ଜଣେ ବ୍ୟକ୍ତି ବାଇକ୍ରେ ଯାଉଅଛି। ସେହି ସମୟରେ ପଛପଟୁ ଚୋର ଆସି ସାମାନ ଚୋରାଉଛି। ଚୋରି କଲା ପରେ କିଛି ନ ଜଣା ପଡ଼ିଲା ଭଳି ତାର ଅନ୍ୟ ସାଙ୍ଗମାନଙ୍କ ପାଖରେ ଯାଇ ଛିଡ଼ା ହୋଇଯାଉଛି ଏବଂ ବାଇକ୍ ବାଲା ମଧ୍ୟ ତା ରାସ୍ତାରେ ଚାଲି ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଏମାନଙ୍କୁ ଚୋରି କରିବାର ଅନ୍ୟମାନେ ଦେଖନ୍ତି, କିନ୍ତୁ ସେମାନେ ଏହି ଚୋରମାନଙ୍କୁ କିଛି କହନ୍ତି ନାହିଁ ଏବଂ ପୁଲିସକୁ ମଧ୍ୟ ଖବର କରନ୍ତି ନାହିଁ। ଏହି ଭିଡ଼ିଓ ଦେଖିକି ଆପଣଙ୍କୁ ବୁଝା ପଡ଼ିଯାଇଥିବ କି ଆପଣ ଏ ଚୋରମାନଙ୍କଠୁ କେମିତି ବଞ୍ଚିପାରିବେ। ଯଦି ପାରୁଛନ୍ତି ତ ବ୍ୟାଗ୍କୁ ଆପଣଙ୍କ ଛାତି ପଟେ ରଖନ୍ତୁ, ନାହିଁ ତ ଆଜିକାଲି ମାର୍କେଟରେ ଏମିତି ବ୍ୟାଗ୍ ମଧ୍ୟ ମିଳୁଛି, ଯାହାର ଚେନ୍ ପଛପଟେ ରହୁଛି। ତାକୁ କିଣି ନିଅନ୍ତୁ। ଏଥିରେ ନା କେବଳ ଆପଣ ବାଇକ୍ରେ, ବସ୍, ଟ୍ରେନ୍, ମେଟ୍ରୋ କେଉଁଠି ବି ଆପଣଙ୍କ ସାମାନକୁ ଚୋର ଚୋରି କରିପାରିବ ନାହିଁ। ଫ୍ରେଣ୍ଡସ୍, ଛିଡ଼ା ହୋଇଥିବା କାରରୁ ଲକ୍ ଭାଙ୍ଗିକି ବା କାଚ ଭାଙ୍ଗିକି ଚୋରି କରିଥିବାର ତ ଆପଣ ଶୁଣିଥିବେ। କିନ୍ତୁ ଏବେ ଚୋରମାନଙ୍କ ଚୋରି କରିବାର କୌଶଳ ଯାହା ମୁଁ ଆପଣଙ୍କୁ ଦେଖାଇବି, ତାକୁ ଭଲ ଭାବେ ଦେଖନ୍ତୁ, କାହିଁକି ନା ଏହା ଆପଣଙ୍କ ସହ ମଧ୍ୟ ହୋଇପାରିବ। ଏହି ଭିଡ଼ିଓରେ ଆପଣ ଦେଖିବେ କି ରୋଡ଼ ଉପରେ ଏକ କାର୍ ଛିଡ଼ା ହୋଇଅଛି, ଯେଉଁଥିରେ ଡ୍ରାଇଭର ବସିଛି। ସେହି ସମୟରେ ଜଣେ ବ୍ୟକ୍ତି ତାକୁ କିଛି କହୁଛି। ସେବେ ଡ୍ରାଇଭର ବାହାରକୁ ବାହାରୁଛି ଏବଂ ଗାଡ଼ିରୁ ସାମାନ ଚୋରି ହୋଇଯାଇଛି। କ'ଣ ହେଉଛି ମାନେ, ପ୍ରଥମେ ଜଣେ ବ୍ୟକ୍ତି ତଳେ କିଛି ପଇସା ପକାଇ ଡ୍ରାଇଭରକୁ ଯାଇ ଜଣେ ଭଦ୍ର ବ୍ୟକ୍ତି ଭଳି ଅଭିନୟ କରି ତାକୁ କହିଥାଏ ଏବଂ ସେଠାରୁ ଚାଲିଯାଏ। ଯେବେ ଡ୍ରାଇଭର କାର୍ ଅନଲକ୍ କରି ବାହାରକୁ ଆସେ, ସେହି ସମୟରେ କାର୍ର ପଛପଟେ ଥିବା ଦ୍ୱିତୀୟ ଚୋର ଧୀରେ ଧୀରେ ଡୋର୍ ଓପନ୍ କରି ସାମାନ କାଢ଼ି ନିଏ ଏବଂ ଛୁ ହୋଇଯାଏ। ଏମିତି କିଛି ଚୋର ଆପଣଙ୍କୁ କଥାରେ ମୋହିତ କରି କିମ୍ବା ବିନା କାରଣରେ ଝଗଡ଼ା ହୋଇ ଆପଣଙ୍କୁ ଚୁନା ଲଗାଇ ପାରନ୍ତି। ଯଦି ଆପଣଙ୍କ ସହ ଏମିତି ହୁଏ, ତେବେ ସାମାନ ନିଜ ପାଖରେ ରଖନ୍ତୁ ଏବଂ କିଛି ପଇସାର ଲୋଭରେ ନ ପଡ଼ି ନିଜ ମସ୍ତିଷ୍କର ବ୍ୟବହାର କରନ୍ତୁ। ଏମିତି ହିଁ ଚାଲାକି ଚୋରମାନେ ସବୁବେଳେ ଆପଣଙ୍କ ଚାରିପାଖେ ରହିଥାନ୍ତି ଏବଂ ସଠିକ୍ ସମୟର ଅପେକ୍ଷା କରିଥାନ୍ତି। ଯେତେବେଳେ ଆପଣଙ୍କର ଗାଡ଼ି ବନ୍ଦ କରି ରଖିଥାନ୍ତି, ସେତେବେଳେ ଗାଡ଼ିରେ କୌଣସି ମୂଲ୍ୟବାନ ସାମାନ ରଖନ୍ତୁ ନାହିଁ, କାହିଁକି ନା ଏହି ଚୋରମାନଙ୍କ ପାଖରେ କାରର କାଚ ଭାଙ୍ଗିବାର ଭିନ୍ନ ଭିନ୍ନ କୌଶଳ ଥାଏ, ଯାହାଦ୍ୱାରା କୌଣସି ଶବ୍ଦ ବିନା ଆପଣଙ୍କ ଗାଡ଼ିର କାଚ ଭାଙ୍ଗି ସାମାନକୁ ଚୋରାଇ ଛୁ ହୋଇଯାଆନ୍ତି। ଶୀତଦିନେ ଚୋରି ହେବାର ବହୁତ ଖବର ମିଳିଥାଏ। ଏହାର ପ୍ରଥମ କାରଣ ଏହା ଯେ ସମସ୍ତେ ଜଲ୍ଦି ଜଲ୍ଦି ନିଜ ଘରକୁ ଶୋଇବାକୁ ଚାଲିଯାଆନ୍ତି ଏବଂ ଚାରିପଟେ କୁହୁଡ଼ି ଥିବା ଯୋଗୁଁ ଚୋରମାନଙ୍କୁ ସୁଯୋଗ ମଧ୍ୟ ମିଳିଯାଇଥାଏ। ଏମିତି ହିଁ 2019ରେ ଶୀତଦିନେ ହୋଇଥିବା ଚୋରିର ଏକ ସିସିଟିଭି ଭିଡ଼ିଓ ଦେଖନ୍ତୁ। ଏଥିରେ ଆପଣ ଦେଖିପାରୁଥିବେ କି ପାଞ୍ଚ ଜଣ ବ୍ୟକ୍ତି, ଯେଉଁମାନେ ଚୋରି କରିବା ପାଇଁ ଏକ ଦୋକାନକୁ ବାଛିଲେ। ପ୍ରଥମେ ଏମାନେ ଆଖପାଖ ଦେଖନ୍ତି। ପରେ ସେଥିରୁ ଜଣେ ସଟରର ହ୍ୟାଣ୍ଡେଲରେ ସଲ୍କୁ ଫସାଇ ଦେଲା ପରେ ସମସ୍ତେ ମିଶିକି ଝିକନ୍ତି, ଯାହାଦ୍ୱାରା ଲକ୍ର ଗେଡ଼ା କାନ୍ଥରୁ ବାହାରକୁ ଆସିଯାଏ ଏବଂ ସଟର ଖୋଲା ହୋଇଯାଏ, ଯାହାପରେ ଏହି ଚୋରମାନେ ଦୋକାନକୁ ସଫା କରିଦିଅନ୍ତି। ଯେଉଁ ଚୋରିର ଭିଡ଼ିଓ ଆପଣ ଏବେ ଦେଖିବେ, ସେଥିରେ କିଛି ମହିଳାମାନେ ଗ୍ୟାଙ୍ଗରେ କାମ କରନ୍ତି। ଏମାନଙ୍କୁ ସେଠାକାର ଲୋକେ ଦୁପଟ୍ଟା ଗ୍ୟାଙ୍ଗ ବୋଲି କହିଥାନ୍ତି। ଏଥିରେ ଗ୍ୟାଙ୍ଗର ମହିଳାମାନେ ଏକାଥରେ ଦୋକାନକୁ ଆସି ସେଥିରୁ କିଛି ମହିଳା ଦୋକାନବାଲା ସହ କଥା ହୋଇ କଥାରେ ଫସାଇ ଦିଅନ୍ତି ଏବଂ ବାକି କିଛି ମହିଳାମାନେ ଚୋରି କରିଥାନ୍ତି। ଚୋରି କରିସାରିବା ପରେ ସମସ୍ତେ ଏକା ସଙ୍ଗେ ସେଠାରୁ ଚାଲିଯାଆନ୍ତି। ଠିକ୍ ଏମିତି ରାଜକୋଟରେ ଘଟିଥିବା ଘଟଣାକୁ ଆପଣ ଦେଖିପାରିବେ। ଏଠାରେ ଛଅ ଜଣ ମହିଳା ଏକ ଦୋକାନକୁ ଆସିଲେ ଏବଂ ବେପାରୀକୁ କଥାବାର୍ତ୍ତାରେ ଫସାଇ ସେଥିରୁ ଜଣେ ମହିଳା ଓଢ଼ଣାର ଆଡ଼ରେ ନଇଁକି କାଉଣ୍ଟର ଆଡ଼େ ଚାଲିଗଲା। ସେହି ସମୟରେ ଅନ୍ୟମାନେ ଦୋକାନୀକୁ କଥାରେ ଫସାଇ ରଖିଦେଲେ ଏବଂ କିଛି ମହିଳା ଓଢ଼ଣା ଆଡ଼ରେ ଚୋରି କରିଥିବା ମହିଳାକୁ ଲୁଚାଇ ରଖିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରେ ସେହି ମହିଳା ଡ୍ର ଖୋଲି ସେଥିରୁ 20,000 ଟଙ୍କା ଚୋରି କରିନେଲା। ୟା ପରେ ଏହି ଗ୍ୟାଙ୍ଗ ଫରାର ହୋଇଗଲା। ଏଥିପାଇଁ ଦୋକାନ କରିଥିବା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମର ଅନୁରୋଧ କି ଦୋକାନରେ ମୂଲ୍ୟବାନ ସାମାନ ରଖୁଥିବା ଡ୍ର କିମ୍ବା ଅନ୍ୟ ଉପକରଣକୁ ସର୍ବଦା ଲକ୍ କରି ରଖନ୍ତୁ। ଯେତେବେଳେ ଦୋକାନରେ କେହି ବି ନଥିବେ, ସେତେବେଳେ ମଧ୍ୟ ଲକ୍ କରି ରଖିଥାନ୍ତୁ ଏବଂ ଯେବେ ବି ଆପଣଙ୍କୁ ଏମିତି କିଛି ଶଙ୍କା ଆସେ, ତେବେ ସେମାନଙ୍କୁ ଜଲ୍ଦି ଦୋକାନରୁ ବାହାର କରିଦିଅନ୍ତୁ ଅବା ସେମାନଙ୍କୁ ଦୋକାନ ଭିତରକୁ ପ୍ରବେଶ ହିଁ କରିବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଦୁପଟ୍ଟା ଗ୍ୟାଙ୍ଗର ଏହି ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ ଦୁଇ ଜଣ ମହିଳା ଛୁଆମାନଙ୍କ ସହ ଦୋକାନକୁ ଆସନ୍ତି ଏବଂ ପାଣି ପିଇବା ବାହାନାରେ ଦୋକାନୀ ଆଗରେ ଓଢ଼ଣାକୁ ବିସ୍ତାର କରି ଚୋରି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦୋକାନୀ ମହିଳା ମଧ୍ୟ ସତର୍କ ଥିଲେ। ତାଙ୍କୁ ସନ୍ଦେହ ହେଲା ଏବଂ ସେ ଯାଇ ଦେଖିବାକୁ ଲାଗିଲେ। କିନ୍ତୁ ତାଙ୍କୁ ଏହା ଜଣା ନଥିଲା କି ସେମାନଙ୍କ ମଧ୍ୟରୁ ଛୋଟ ଛୁଆଟି ଚୋରି କରୁଥିଲା। ଏଥିପାଇଁ ସେହି ଦୋକାନୀ ଧୋକା ଖାଇଗଲେ। ଦୋକାନୀ ଜଣକ ମହିଳାମାନଙ୍କ ଉପରେ ନଜର ରଖିଥିଲେ, ଯେବେ କି ଛୁଆଟି ସବୁ ଚୋରି କରିନେଲା। ଏହି ଛୋଟ ଛୁଆକୁ ଦେଖି କେହି ବି କହିପାରିବେ କି ଅଳ୍ପ ବୟସରୁ ହିଁ ଚୋରି କରିବା କେତେ ପ୍ରଫେସନାଲ ଭଳି ଶିଖାଯାଉଅଛି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେବଳ ଏତିକି ହିଁ। ଯଦି ଆପଣ ଆହୁରି ଏମିତି ଚୋରି ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଆମକୁ ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।